ତା ନୂଆ ନୂଆ ଭିଡ଼ିଓକେ ଦେଖ୍ବାର୍ ଲାଗି ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍କେ କ୍ଲିକ୍ କରୁନ୍, ଯେନ୍ଥିରେ କି ଆପଣ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଇହାଦେ ନାଇଁ ପାରେ କରୁ ଭିଡ଼ିଓ କଲ୍, କାଁ ହେଲା ଯେ ନାଇଁ କରିପାର? ଆରେ ମୋର ସାମ୍ନାରେ ଭାଇ ବସିଛେ। କାଁ କରୁଛେ ତୁମର ସାମ୍ନାରେ? କ୍ଷେତ ତାକେ କାଁ କରି କ୍ଷତି? ସେଟା କ୍ରିକେଟ୍ ଦେଖୁଛି, ସେ ମତେ ଡିଷ୍ଟର୍ବ କରୁଛେ ବୋଲି। ମତେ ହଉଛେ ଯେ ହେ ଅଛେ ବୋଲି ତ ଭିଡ଼ିଓ କଲ୍ ନାଇଁ କରବାର, ହେ ନିଥିଲା ତକ ଭିଡ଼ିଓ କଲ୍ କରତ ନ। ତୁମେ ଗୋଟେ ବୁଝବା ନାଇଁ ଜିଦି କରୁଛ, ଚାଟ୍ରେ ତ କଥା ହଉଛେ, ଭିଡ଼ିଓ କଲ୍ କରବାର ଜରୁରୀ କେ? ହଏ ଜରୁରୀ ହେ, ମତେ ତମକୁ ଦେଖବାର ଅଛେ, ମତେ ଭଲ ଲାଗବାର ଟୁକୁ ଟୁକୁ ମେସେଜ କରବାର ଲାଗି। ଯଦି ନେଇ କଲ ଭିଡ଼ିଓ କଲ୍ ବୋଲେ ଫୋନ୍ ସୁଇଚ୍ ଅଫ୍ କରିଦେବି, 4-5 ଦିନ ତ କଥା ନେବା ଜାଣବ। ତୁମେ ଗୋଟେ ର କରୁଛେ। କାଁ ସାବୁନ ମାଖି ଗାତ ସହ ଏତକି ସୁନ୍ଦର ଦିଶୁଛ ଯେ, କାଣା ହସୁଛ? ପାଗଲ ବେ ରୁଡୁଛି ତମର ଭେ, ଚୁପ ବେଶୀ କଥା କହୁଛେ, କା ମୋର କଥା ଶୁଣିଛୁ ନା ପକା ଲାଗେ? ଖଟା ଭିତରେ ଗୋଟେ ୱାଇଫ୍ଟେ ତାର ବରକେ ପଚାରସି ଯେ ପହିଲା ପହିଲା ବିହା ହେଲା ପରେ ତମେ ତ ସବୁବେଳେ ମତେ ଖାନା ଖୁଆଇ ଦଉଥିଲ, ଆରୁ ଇହାଦେ କାଁ ହେଲା ତମେ ମତେ ନି ଖୁଆବା ନ ନି ପଚାରବା ନ ବୋଲସି? ବେଲେ ତାର ବର ବୋଲସି ଯେ ଦେଖ, ତୁ ପହିଲା ପହିଲା ଭଲ ଖାନା ନେଇ ବନଉଥିଲି, ମତେ ଭଲ ନେଇ ଲାଗୁଥିଲି ବୋଲି ତତେ ଖୁଆଇ ଦଉଥିଲି, ଇହା ତ ଭଲ ଖାନା ତୁ ବନେଇ ଆଣିଲୁନ, କାଁ ହେଲା ତତେ ଖୁଆମି? ତମର ବହିନ୍ କେ ମୁଇଁ ବହୁତ ଦିନ ହେଲା ଲାଇନ୍ ମରିଛେ, ମୋର ଲାଗି ଟିକେ ପଠେଇ ଦେବ କେ? କାଣା ତମର ଭାଇଟା ଫାଲତୁ କଥା କହୁଛ, ଜବରଦସ୍ତି ନାଟକ କରୁଛ, କାଣା ଫାଲତୁ କଥା କହୁଛ ରେ? ଦେଖ ମୋଲେ ଚୁପଚାପ ପଠେଇ ଦିଅ, ନହେଲେ ସବୁ କଥା ଘରେ ଢିଲି ଦେମି, ତାପରେ ଜାଣୁଥିବ ନ କାଣା ହବା ଯେ। ମୁଁ ରଖୁଛ ଫୋନ, ତମର ଭାପା ଗଲା ସଲା, ଖରା ଯାଇ ଯାଇ ବର୍ଷା ଆଇଲା, ମୋର ଭାଇ ମତେ ଫସେଇ ଦେଲା।